ମାଡ଼ି ଆସୁଛି ବାତ୍ୟା ଭାଲେଣ୍ଟାଇନ୍। ଆସନ୍ତା ଫେବୃଆରୀ 7ରୁ 14 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ପ୍ରବଳ ବର୍ଷିବ। ବିଶେଷ କରି ଏହି ବର୍ଷା ପାର୍କ, ସିନେମା ହଲ୍, ମନ୍ଦିର ବେଢ଼ା ଆଉ କିଛି ନିଛାଟିଆ ସ୍ଥାନମାନଙ୍କରେ ପ୍ରବଳରୁ ପ୍ରବଳ ବର୍ଷିବାର ସମ୍ଭାବନା ରହିଛି। ଏହି ବର୍ଷାରେ ଚକୋଲେଟ୍, ଟେଡି ଆଉ ଗୋଲାପ ଫୁଲ ସହିତ ଚୁମାଚୁମି ବି ବର୍ଷିବାର ସମ୍ଭାବନା ଅଛି। ସରକାରଙ୍କ ତରଫରୁ ବଡ଼ ଘୋଷଣା କରାଯାଇଛି ଯେ ଏହି ବର୍ଷା ବିଶେଷ କରି ସୁନ୍ଦରୀ ଝିଅମାନଙ୍କ ହୃଦୟରେ ବରସିବ। ସେଥିପାଇଁ ସରକାରଙ୍କ ତରଫରୁ ସବୁଆଡ଼େ ଉଦ୍ଧାରକାରୀ ଦଳ ନିୟୋଜିତ କରାଯାଇଛି। ସରକାର ଆହୁରି ମଧ୍ୟ କହିଛନ୍ତି, ଏହି ବର୍ଷାରେ ଭିଜିବାକୁ ଯେଉଁ ଝିଅମାନେ ଘରୁ ବାହାରିକି ଆସୁଛନ୍ତି, ପୁଣି ଘରକୁ ଫେରିବା ବେଳେ ଯଦି ସାଙ୍ଗରେ ଟେଡି, ଚକୋଲେଟ୍ କିମ୍ବା ଗୋଲାପ ଫୁଲ ନେଇ ଫେରୁଛନ୍ତି, ବାପା ମାଆମାନେ ପଚାରି ବୁଝନ୍ତୁ କେଉଁଠୁ ଆଣିଲେ ବୋଲି। ସତର୍କ ସୂଚନା: ଯଦି ଝିଅମାନେ ଏହି ବର୍ଷାରେ ଭିଜିବାକୁ ବାହାରକୁ ବାହାରୁଛନ୍ତି, ଟିକେ ବଜରଙ୍ଗ ଦଳକୁ ସାବଧାନ ଥିବେ ଆଉ ଗାଁର ବୁଲା ଟୋକାମାନଙ୍କୁ ସାବଧାନ ଥିବେ, କାହିଁକି ନା ମାଣ୍ଡୁ ନଥିବା ଟୋକାମାନେ ପୁରା ରାଗରେ ଜଳୁଛନ୍ତି ଟିକେ ଦେଖିକି। ଏହି ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି, ଆସନ୍ତୁ ଟିକେ ନଜର ପକାଇଦେବା। ନମସ୍କାର। ଆପଣମାନଙ୍କ ଖୁସି ପାଇଁ ମୁଁ ସବୁ ପ୍ରକାର ବ୍ୟବସ୍ଥା କରିଦେଇଛି, ଯେମିତି କଣ୍ଡୋମ, ପାଣି ପାଉଚ, ଟିସୁ ପେପର। ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଆପଣମାନେ ଖୁସି ତ?